ଆଜିର ମୁଖ୍ୟ ଖବର। ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ଆରମ୍ଭ। 10 ୱାର୍ଡରୁ 635 ନମୁନା ସଂଗ୍ରହ। ଫୁଟପାଥରେ ଚଢ଼ିଗଲା କାର୍, ବୃଦ୍ଧା ଗୁରୁତର, ବର୍ତ୍ତିଗଲେ ତିନି। ମାଲିକ ପାଇଁ ସାପ ସହ ଲଢ଼ି ପ୍ରାଣ ହରାଇଲେ ଦୁଇ କୁକୁର, ସିସିଟିଭିରୁ ସ୍ପଷ୍ଟ ହେଲା। ତିହିଡ଼ି ବ୍ଲକରେ ବନ୍ୟା ଭଳି ପରିସ୍ଥିତି। ନଅ ପଞ୍ଚାୟତରେ 42,138 ଲୋକ ପ୍ରଭାବିତ। ଦୁଇଟି ଗାଁରେ 552 ଲୋକଙ୍କୁ ସାମୟିକ ରିଲିଫ ପ୍ରଦାନ। ଫୁଲୁଛି ଭାର୍ଗବୀ, କୁଆଖାଇ ଓ କୁଶଭଦ୍ରା। ଜଳଘେରରୁ 334 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ, ଖୋଲିଲା 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ। କ୍ରୀଡ଼ା ଓ ଜାତୀୟତା। 115ତମ ମେଜର ଧ୍ୟାନଚାନ୍ଦ ଜୟନ୍ତୀ ଉପଲକ୍ଷେ ଏମିତି ହେବ କଟକ ଦଶହରା। ଆବଦ୍ଧ ମଣ୍ଡପରେ ପୂଜା ପାଇବେ 4 ଫୁଟିଆ ମୂର୍ତ୍ତି। ଓଡ଼ିଶାରେ ପୁଣି ବର୍ଷା ସମ୍ଭାବନା। ଘରୋଇ ହସ୍ପିଟାଲରେ କୋଭିଡ୍ ଚିକିତ୍ସା ଦର ଧାର୍ଯ୍ୟ କଲେ ସରକାର। ସାଧାରଣ ଶଯ୍ୟା। ନଭେମ୍ବରକୁ ଘୁଞ୍ଚିଲା ଓସିଏସ୍ 19 ମୁଖ୍ୟ ଲିଖିତ ପରୀକ୍ଷା। କଂଗ୍ରେସ ସାଂସଦ ଏଚ୍ ବସନ୍ତ କୁମାରଙ୍କ କରୋନା ମୃତ୍ୟୁ। ଜାତୀୟ କ୍ରୀଡ଼ା ଦିବସ, ମେଜର ଧ୍ୟାନଚାନ୍ଦ ସିଂଙ୍କ ଜନ୍ମ ଦିବସ। ଆଜିର ମୁଖ୍ୟ ଖବର ଶେଷ ହେଲା। ଏଇଭଳିଆ ଖବର ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରି ଅନ୍ୟ ଜଣଙ୍କୁ ଜଣାନ୍ତୁ। ନମସ୍କାର, ରହିଲି।